ଚଲ ଏଇଠି ଏମିତିରେ ଅଫଲି କହିଦେଉଛି। ଦେଖ କ'ଣ ହେଇଥିଲା, ଦେଖ ଫାର୍ଷ୍ଟ ୱାର୍ଲଡ ସେକେଣ୍ଡ ୱାର୍ଲଡ ଚାଲିଥିଲା, ଜାପାନ କ'ଣ କଲା ନା ଦେଖ ଏଇଠି ଉପରେ ଖାଲି ଟିକେ ବନେଇ ଦେଉଛି। ଏଇଠି ଅଛି ଜାପାନ, ଠିକ ଅଛି, ତାପରେ ପାସିଫିକ ଓସିଆନ, ତାପରେ ଯାଇକି ଆସିବ କିଏ ୟୁଏସଏ ଅଛି, ମାନେ ନର୍ଥ ଆମେରିକା, ସାଉଥ ଆମେରିକା ତଳେ ଅଛି। ଏଠି ଧରାଯାଉ ରହିଲା ୟୁଏସଏ ରହିଲା ଏଠି, ନାଇଁ ମଝିରେ ପୁରା କ'ଣ ପାସିଫିକ ଓସିଆନ, ତାପରେ ଆସିବ ଏଠି, ଇଆଡ଼େ ଆସିବ ଆଗେ କିଏ ପହଞ୍ଚିବ, ଜାପାନ ଆସିବ ତମେ, ତାପରେ ସେମାନେ ଆସିବ ଆସିବା। ଏଇ ମଝିରେ ପାସିଫିକ ଓସିଆନ ଗୋଟେ ଆଇଲ୍ୟାଣ୍ଡ ଅଛି, ହାୱାଇ ଆଇଲ୍ୟାଣ୍ଡ। କ'ଣ ଆଇଲ୍ୟାଣ୍ଡ? ହାୱାଇ ଆଇଲ୍ୟାଣ୍ଡ, ଠିକ ଅଛି। ତାର ହେଡକ୍ୱାର୍ଟର ହେଉଛି ହନଲୁଲୁ, ହନଲୁଲୁ, ତାର ଯାହା ନାଁ ବୋଝେ ମୁଁ କିସ କରିବି, ହାୱାଇ ଆଇଲ୍ୟାଣ୍ଡ ଯୋଉ ହେଡକ୍ୱାର୍ଟର ହନଲୁଲୁ। ଏକ୍ଚୁଆଲି ସେ ହାୱାଇ ଆଇଲ୍ୟାଣ୍ଡରେ କ'ଣ ଥିଲା ନା, ଗୋଟେ ଜାଗାଟା ଗୋଟେ ସେମାନେ ପୋର୍ଟ ତିଆରି କରିଥିଲେ, କିଏ ଆମେରିକା, ଆମେରିକାର ସେଟା ହେଉଛି କ'ଣ ନେଭି, ଆମେରିକାନ ନେଭିର ସେଟା ହେଉଛି କ'ଣ ଗୋଟେ ବେସ୍ ଥିଲା, ଆମେରିକାନ ନେଭିର, ଆମେରିକାନ ନେଭିର କ'ଣ ଥିଲା, ସେଟା ଗୋଟେ ବେସ୍ ଥିଲା, ନେଭି ବେସ୍ ଥିଲା ଏଇ ହାୱାଇ ଆଇଲ୍ୟାଣ୍ଡଟାରେ। ତାର ନାଁ ଥିଲା କ'ଣ କହିଲ, ପୋଲ ହାର୍ବର, ପୋଲ ହାର୍ବର, ବୁଝ କଥାଟା। ହାୱାଇ ଆଇଲ୍ୟାଣ୍ଡରେ କ'ଣ ଥିଲା ନା ପୋଲ ହାର୍ବର ଗୋଟେ ତାଙ୍କର ରଖିଥିଲେ, ଏଟା ହେଉଛି କ'ଣ ଆମେରିକାର ୟୁଏସଏ ନେଭିର ଗୋଟେ ବେସ୍ ଥିଲା, ବହୁତ ଜାହାଜ ଥିଲା ସେଠି, ବୁଝିଲେ କଥା। ଇଭେନ ୟୁଏସଏ ନେଭିର, ୟୁଏସଏ ନେଭିର ଖୁଦକା ମତଲବ ସବୁ ନେଭିର, ସବୁ ଦେଶର ନେଭିର ଏୟାରଫୋର୍ସ ବି ଥାନ୍ତି, ମାନେ ସେ ଯେଉଁ ଏୟାରକ୍ରାଫ୍ଟ କ୍ୟାରିୟର ଉପରେ ଫାଇଟର ପ୍ଲେନ୍ ସବୁ ଲୋଡ୍ ହେଇକି ଥାନ୍ତି, ବୁଝିଲେ। ଯେତେବେଳେ କିଛି ଅସୁବିଧା ହେଲା ମାନେ ସେଇଠୁ ଟେକଅପ୍ କରିବେ, ଯାଇକି ମାରିକି ଫେର ଆସିକି ସେଠି। ଏବେ ଆମର ଯେଉଁ ଥିଲା ନା ଆଇଏନଏସ୍ ବିକ୍ରାନ୍ତ ଥିଲା, ଏଇନା ତ ଆହୁରି ଡେଟର ସବୁ ଅଛନ୍ତି। ତ ଇଏ କ'ଣ କରିଥିଲା ନା, ଏଇ ଯେଉଁ ପୋଲ ହାର୍ବରରେ ଇଏ ବନେଇଥିଲା ଆର୍ମି ବେସ୍, ବୁଝିଲେ। ସେ କିଛି ତାର ୱାର୍ଲଡ ୱାର୍ ସାଙ୍ଗରେ କିଛି ସମ୍ପର୍କ ନାହିଁ, ଜାପାନ କିସ କଲା ନା ଦିନେ ତାର ସେତିକି ସବୁ ଏୟାରଫୋର୍ସ ଥିଲା, ହଁ କି ନାଇଁ, ସବ ଯାଅ ଏ ଯାଇକି ହାୱାଇ ଆଇଲ୍ୟାଣ୍ଡକୁ ପୋଲ ହାର୍ବରକୁ ଡେଷ୍ଟ୍ରୟ କରିକି ଆସ, ହଁ କି ନାଇଁ। ଇଏ ଗଲେ ସବୁ ପୁରା ଏକାଥର ପୁରା ୟାର ଏୟାରଫୋର୍ସ ଗଲା, ବୁଝିନି କଥା। ଏମାନେ କିଏ ତାର ଦୁଇ ତାର ବସିଥିଲେ ଶୋଇଥିଲେ, ବୁଝିନି କଥା, ଦୁଇ ତାର ଅଛନ୍ତି ମାନେ ସେଠି ସବମରିନ, ସବମରିନ ଫବମରିନ ସବୁ ଥିଲା ତାର, ବୁଝିନି କଥା। ଡେଷ୍ଟ୍ରୟର ହେଇଗଲା, ଏୟାରକ୍ରାଫ୍ଟ କ୍ୟାରିୟର ସବୁ, ଏୟାରଫୋର୍ସ ଯେତିକି ସବୁ ଥିଲେ, ସିଧା ଗଲେ ଆଖି ବୁଜା ବମ୍ ପକେଇଲେ ସେଠି ସବୁ, ବୁଝିଲେ, ଆଖି ବୁଜା ବମ୍ ପକେଇଲେ, ପୁରା ଡେଷ୍ଟ୍ରୟ କରିଦେଲା ସେଠି, ପୁରା ଡେଷ୍ଟ୍ରୟ କରିଦେଲା ପୋଲ ହାର୍ବରକୁ। ବହୁତ ଲୋକ 3-4 ହଜାରରୁ ବେଶୀ ବେଶୀ, ଆରେ ମାନେ 21ଟା ସ୍କ୍ୱାଡନ, 21ଟା ସ୍କ୍ୱାଡନ ମାନେ ବୁଝୁଛନ୍ତି, ଗୋଟେ ସ୍କ୍ୱାଡନରେ 30-40ଟା ଏୟାରକ୍ରାଫ୍ଟ କ୍ୟାରିୟର ଥାଏ, ମାନେ ସରି ଏୟାରକ୍ରାଫ୍ଟ କ୍ୟାରିୟର ଏୟାର ମାନେ ଫାଇଟର ପ୍ଲେନ ଥାଏ, ସେମିତି 21ଟା ସ୍କ୍ୱାଡନ ଯୋଉ ତାର ଥିଲା ଜାହାଜ ଗୁଡାକ ଫାଇଟର ପ୍ଲେନ ସବୁ ଗୁଡା ଉପରେ ବମ୍ ଫମ୍ ପକେଇ ପୁରା ବରବାଦ କରିଦେଇକି ଘୁରି ଆଇଲେ ସବୁ। ଆମେରିକା କହିଲା ଭାଇ ମୁଁ କି କନି, ମୋର ଭୁଲ କି, ତୁ ତୋର ଲାଗୁଥିଲୁ ତା ସାଙ୍ଗରେ ଯାହା ତମେ ଉତ୍ପାଦ ହଉଛ ହୁଅ ତମେ ଜର୍ମାନୀ ଫର୍ମାନୀ ସାଙ୍ଗରେ, ମୋର ଭୁଲ କିଲ୍ ଥିଲା, ତୁ କି ପାଇଁ ମୋ ଲୋକଙ୍କୁ ମାରିବୁ, ମୋର କ'ଣ ସେ ସୋଲଜର ଗା ସବୁ ନେଭି ସୋଲଜର ସବୁ କାହିଁକି ମାରିବୁ ତୁମର। ଜାପାନ କହିଲା, କହିଲା ତୁ ନା ବହୁତ ଡେଭଲପମେଣ୍ଟ କରିଯାଉଛୁ, ମୁଁ ଦେଖିକି ସହି ପାରୁନି, ମୋର ଦିହର ଯାଉନି, ମୋର ବୁଝିପାରୁଛ ନା କଥା। କହିଲା ମାନେ, କହିଲା ଦେଖ ବୁଝଉଛୁ, ଦେଖ ଆମେରିକା ମୂର୍ଖ ବୁଝବେ, କହିଲା ଜଣେ ଯଦି କେବେ ବୁଝେଇବି, ଜଣେ ଯଦି ଜୋର ଦୌଡ଼ୁଛୁ, ବୁଝିଲେ, ଜଣେ ଫାଷ୍ଟ ଦୌଡ଼ୁଛୁ, ହଁ କି ନାଇଁ, ତାକୁ କ୍ରସ କରିତେ ହେଲେ ତାଠୁ ସ୍ପିଡରେ ଆମକୁ ଦୌଡ଼ତେ ହବ, ହଁ କି ନାଇଁ। ଜଣେ ଫାଷ୍ଟ ଦୌଡ଼ୁଛୁ, ଜଣେ ଫାଷ୍ଟ ଡେଭଲପମେଣ୍ଟ କରୁଛି, ତାକୁ କ'ଣ କରିଦେବ, ତାକୁ ଯଦି ଆମେ ଅଟକେଇତେ ଚାହିଁବା, ମାନେ ତାକୁ ଯଦି ଆମେ କ୍ରସ କରିତେ ଚାହିଁବା, ତାହେଲେ ତାଠୁ ସ୍ପିଡ ଯାଇତେ ହବ, ନହେଲେ ଆଉ ଗୋଟେ ଉପାୟ ଅଛି କ'ଣ ନା, ତାକୁ ଏଠି ଅଟକେଇ ଦିଅ ହେଲା, ତାକୁ 2 ଜଣ ସେଠି ଧରିକି ଦକ୍ତ ହେଲା, ଆଉ ତାର ଇଏ ଦୌଡ଼ିକି ପଳେଇଯିବ ତାର, ବୁଝିପାରୁଛ ନା କଥା। ଏ କଥା ଠିକ ସେଇଆ, ତୁ ବହୁତ ଡେଭଲପମେଣ୍ଟ କରୁଥିଲୁ, ମୋର ଦିହର ଗଲାନି, ଜାଣିଛୁ ନା ଜାପାନ କେତେ ବଦମାସ ଥିଲା, କହିଲା ଆମେ ସହି ପାରିବ ନା। ଆମେରିକା କହିଲା ତତେ ୟାର ଜବାବ ଦେଇତେ ହବ, କାହିଁକି ଏମିତି କରୁ, ତତେ ୟାର ଜବାବ ଦେଇତେ ହବ। ଜାପାନ କହିଲା ବମ୍ ପକେଇବୁ ତ, କିଟା କରିବୁ, ବମ୍ ପକେଇବୁ ନା, ମୁଁ ଜାଣିଛି ତୁ କି କରିବୁ, ତୁ କି କରିବୁ ସେଟା ମୁଁ ଜାଣିଛି, ତା ପରିଣାମ ମୁଁ ଆଗୁଆ ଜାଣିସାରିଛି ହେଲା, ହାର୍ଡଲି କିସ କରିବୁ, ଏୟାରଫୋର୍ସ ଆସିକି ବମ୍ ପକେଇବୁ ହେଲା, ମୁଁ କିସ ଜାଣିନି, ତାପାଇଁ ମୁଁ ପ୍ରିପେୟାର କରିସାରିଛି ପ୍ରିପାରେସନ, ଆଏ ବମ୍ ପକା, କେତେଟା ବମ୍ ପକେଇବୁ ପକା, ଆମେରିକା କହିଲା ଛାଡ଼ବିନି ରହବେ ତତେ। ସେଇ ଟାଇମରେ ଜାପାନର ଦୁର୍ଭାଗ୍ୟ, ଆମେରିକା ଡେଭଲପ କରୁଥିଲା ନ୍ୟୁକ୍ଲିଅର ବମ୍ ହେଲା, ଆମେରିକାର ସକ୍ସେସ ହେଇଗଲା ନ୍ୟୁକ୍ଲିଅର ବମ୍ ହେଲା,
ଜାପାନ ବେପାର କେହି ଦେଶ ଦୁନିଆ ସାରା କେହି ଜାଣିନାହାନ୍ତି। ମାନେ ଏଠି ଜର୍ମାନର ଜଣେ ସାଇଣ୍ଟିଷ୍ଟ ଲାଗିଥିଲା ଡେଭଲପ କରିବା ପାଇଁ, ଆମେରିକାର ଆଉ ଜଣେ ସାଇଣ୍ଟିଷ୍ଟ ଲାଗିଥିଲା ଡେଭଲପ କରିବା ପାଇଁ, କିନ୍ତୁ ଆମେରିକା ବାଲା ଶୀଘ୍ର ସକ୍ସେସ ହେଇଗଲେ। ଆକ୍ଚୁଆଲି ସେ ପ୍ରୋଗ୍ରାମଟା କେତେ 1950ରେ ପାଖାପାଖି ସେଟା ସକ୍ସେସ ହେଇଥାନ୍ତା, 50 କି 47 ସେଇ ଭିତରେ, ତା ଆଗରୁ ସକ୍ସେସ ହେଇଗଲା ସେଟା ହେଲା। ଯିଏ ସକ୍ସେସ ହେଇଗଲା ଟେଷ୍ଟ ମେଷ୍ଟ କରିଦେଲା, ଆମେରିକା କହିଲା ଭାଇ ଲୁଡ୍ କର ଜାହାଜରେ ସବୁ, ଜାପାନ ବୋମ ଏଠି ବରବାଦ କରିଥିଲା, ସିଧା ଜାହାଜରେ ଲୋଡ୍ କଲେ ସେ ବମ୍କୁ ଆସିଲେ। 1945 ମନେ ରଖିବ, 1945 ହିରୋସୀମା ଉପରୁ ଆସିଲେ ପ୍ଲେନରେ, ବମ୍ଟା ପକେଇ ଦେଇକି ଚାଲିଗଲେ। ବୁଝିଲେ କଥାଟା, ଲୋକ ବୁଝିପାରିଲେନି କେତେବେଳେ ବସିକି ଦାନ୍ତ ଘଷୁଛୁ, ହଠାତ୍ ବମ୍ ପଡିଲା, ରେଡିଏସନ ଆସିଲା, ସେଥିରେ ବ୍ରସ ରହିଗଲା, ବ୍ରସ ରହିଗଲା, ମଣିଷ ଧୂଆଁ ହେଇଯାଇଛି ହେଲା। ନ୍ୟୁକ୍ଲିଅର ବମ୍ ବହୁତ ଖତରନାକ, ବୁଝିଲେ କଥା, ସେ ଯୋଉ ଗାମା ରେଜ୍ ବାହାରି ବସେ, ଗାମା ଫାମା ଯୋଉ ରେଜ୍ ସବୁ ବାହାରି ବସେ, ପୁରା କଣ କରିବ ନା ଭାପ ବନେଇ ଦେବ ତମକୁ, ପୁରା ପାଉଡର ହେଇଯିବ, ବୁଝ ପାଉଡର। ବସିଥିବେ ତମେ ବସିକି ଅନଲାଇନ୍ କ୍ଲାସ୍ କରୁଛ, ଏଠି ହଠାତ୍ ତମେ ଏଠି କ୍ଲାସ୍ କରୁଛି, ଏଠି ଗୋଟେ ନ୍ୟୁକ୍ଲିଅର ବମ୍ ଫୁଟିଲା, ଗୋଟେ ହାଲକା ରେଡ୍ ମାନେ ପୁରା ସ୍ପିଡ୍ରେ ରେଡିଏସନଟା ଆସିବ, ମୋତେ ପୁରା ଧୂଆଁ କରିକି ପଳେଇବ, ମୋର ଛାଇଟା ଖାଲି ଯଦି ପଡିବ ପଡିବ ଏଇଠି ପଡିଯାଇଥିବ ରହିଯାଇଥିବ, ନହେଲେ କିଛି ଚିହ୍ନ ରହିବନି, ବୁଝୁଛ ନା, ପୁରା ଡେଷ୍ଟ୍ରୟ ହେଇଗଲା ଭାଇ, ଭୟାନକ ଡେଷ୍ଟ୍ରୟ ହେଲା। ମାନେ ଆମେରିକା ବି ଭାବିନଥିଲା ଏତେ ମାନେ ନ୍ୟୁକ୍ଲିଅର ବମ୍ ଏତେ ବଦ ମାନେ ଉତ୍ପାଦ କରିବ ବୋଲି। ଜାପାନ କହିଲା କି ହେଲା ଭାଇ କି ହେଲା, ଜାପାନ କିଛି ବୁଝତେ ବୁଝତେ ଜାପାନକୁ ଫେର ଆମେରିକା କହିଲା ମୁଁ ପକେଇଛି ବମ୍, ମାନେ କହୁଥିଲା ବମ୍ ପକେଇବୁ ଦେଖ ମୋର, ଜାପାନ କହିଲା ଠିକ ଅଛି ଛାଡ଼ବାନି ଆମେ ତୋତେ, କହିଲା ତୁ କି ଛାଡ଼ବୁନି। ତାର 3 ଦିନ ପରେ ହେଲା ଏଠି ପକେଇଥିଲା ଅଗଷ୍ଟ 6ରେ ହିରୋସୀମାରେ, ତାର 3 ଦିନ ପରେ ନାଗାସାକିକୁ ସେଠି ଆଉ ଗୋଟେ ପକେଇଦେଲା ହେଲା। ଜାପାନ କହିଲା ପ୍ରଭୁ ଭୁଲ ହେଇଗଲା ମୋର, ଆମେ କ୍ଷମା କରିଦେ ଭାଇ ମୋର ପାରିବିନି ଭାଇ, ଦିଟା ଦିଟା ମାନେ ଦିଟା ଦିଟା ସହରର ଲୋକ ପୁରା ଆଗାତରେ ଧୂଳି ସାହା ଦେଇଗଲେ, ସବୁ କିଛି ବଞ୍ଚିଲାନି ଜାଣି, ପୁରା ଜାପାନ ପୁରା ସରେଣ୍ଡର କହିଲା କ୍ଷମା କରିଦେ ମତେ, ମୋ ଜୀବନରେ ମୁଁ ଆର୍ମି ତକ ରଖିବିନି, ବମ୍ ବମ୍ ଏୟାରଫୋର୍ସ ତ ଦୂରର କଥା, ବୁଝୁନା କଥା, ମୁଁ ଆର୍ମି ବି ରଖିବିନି, ବୁଝୁନା କଥା, ମୋତେ ଭାଇ ଯୁଦ୍ଧ ପୁଦ୍ଧର କିଛି ମିଳିବନି ଆଉ, ମୁଁ ଜାଣିପାରିନି ଯୁଦ୍ଧରେ ଖାଲି ନୁକସାନ ହୁଏ ଆଜ୍ଞା ନାଇଁ। ତାହେଲେ ଆମେରିକା କହିଲା ବାସ ବୁଝିଲୁ ନାଇଁ ନା, କହିଲା ହଁ ବୁଝିପାରିନି, ତାହେଲେ ଟେନସନ୍ ନେଇନି, ତୁ ଯଦି ମୋ ଶରଣକୁ ଆସିଛୁ ତ କିଛି ଟେନସନ୍ ନେବା ନାହିଁ, ତୁ ଆର୍ମି ଫାର୍ମି ରଖନି, ତୋର ରକ୍ଷା କରିବା ତତେ ରକ୍ଷା କରିବା ଜିମ୍ମେଦାରୀ ଆମେରିକା ନେଉଛୁ, ବୁଝୁଛୁ ନା, ଆମେରିକା ବି ଦୟା ନାଗିଲା ଟିକେ ଏତେ ଲୋକଙ୍କୁ ମାରିଦେନି ମୁଁ। ଜାପାନରେ ନିଜର ଆର୍ମି ନାହିଁ, ମାନେ ଜାପାନର ଲୋକ ଆର୍ମିରେ ଯାଆନ୍ତି, କିନ୍ତୁ ସେମାନଙ୍କୁ ରକ୍ଷା କରିବା ଦାୟିତ୍ୱ କିଏ ନେଇଛି, ଆମେରିକା ନେଇଛି ଜାପାନକୁ। ବୁଝିପାରୁ କଥାଟା, ମନେ ରଖିବ ଆରେ ଫାଷ୍ଟ କେଟି ହେଇଥିଲା ହିରୋସୀମା ନାଗାସାକି, ଆଲଫାବେଟିକାଲି ଏଚ୍ ଆଗେ ଆସିବ ନା ଏନ୍ ଆସିବ, ଏଚ୍ ଆସିବ ଆଲଫାବେଟିକାଲି ଏଚ୍ ଆସିବ, ତାପରେ ଏନ୍ ଆସିବ ନା, ଏଚ୍ ଆସିବ, ତେଣୁ ମନେ ରଖିବ ଅଗଷ୍ଟ 6, ତାପରେ ଅଗଷ୍ଟ 9, ଫାଷ୍ଟ ଯେ ବମ୍ଟା ପକେଇଥିଲା ସେ ବମ୍ଟା ନାଁ ହଉଛୁ ଦ ଲିଟିଲ ବୟ, ମାନେ ଛୁଟକା ଛୋଟୁ ଛୋଟୁଆ, ବୁଝିଲେ କଥା, ସେ ବମ୍ଟା ଯେଟା ହିରୋସୀମା ଉପରେ ପଡିଥିଲା ଫାଷ୍ଟରେ ପଡିଥିଲା, ତା ନାଁ ହଉଛି ଲିଟିଲ ବୟ, ଆଉ ଗୋଟେ ଥିଲା ଫେଟମେନ୍, ଦ ଫେଟମେନ୍, ଲିଟିଲ ବୟ ଫେଟମେନ୍, ଗୋଟେ ୟୁରାନିୟମରେ ତିଆରି ହେଇଥିଲା ଆଉ ଗୋଟେ ପ୍ଲୁଟୋନିୟମରେ ତିଆରି ହେଇଥିଲା, ଠିକ ଅଛି, ଲିଟିଲ ବୟ ଫେଟମେନ୍, ହିରୋସୀମା ନାଗାସାକି, ଅଗଷ୍ଟ 6 ଅଗଷ୍ଟ 9 କେଡି ଜାପାନରେ, କିଏ ପକେଇଥିଲା ଆମେରିକା, କେବେ 1945 1945, ଓକେ।